Hello, welcome to our channel. Our India Coast Guard Assistant Commandant requirement 2025 ର notification out ହେଇଯାଇଛି ତାର ଆମେ details ଆଜି ଜାଣିବା then ଆମର ରହୁଛି total vacancy ରହୁଛି 170 ଆଉ ଆମର କ'ଣ ଅଛି ସବୁ application fee ରହୁଛି 300 ଆଉ SC ST ମାନଙ୍କର nil ଅଛି ତ starting date ରହୁଛି apply ର 8 ଜୁଲାଇ 8 ରୁ start ହଉଛି last date ରହୁଛି 23 ବହୁତ କମ ଦିନ ଅଛି ଯୋଉମାନେ ବି interested ଅଛନ୍ତି ଜଲ୍ଦି ଯାଇକି apply କରିନିଅନ୍ତୁ ତ ଏଠି ଆମର କ୍ୱାଲିଫିକେସନ କ'ଣ ରହୁଛି କ୍ୱାଲିଫିକେସନ ଗ୍ରାଜୁଏସନ ଅଲଗା ସବୁ ଅଛି କାହାର କ'ଣ କ୍ୱାଲିଫିକେସନ ଏଠି ଦେଖି ନିଅନ୍ତୁ ଦେନ୍ ଆମର କ'ଣ ରହୁଛି ନା ଫିଜିକ୍ସ କେମିଷ୍ଟ୍ରିରେ ରହୁଛି ତାପରେ ଆମ ସାଲାରୀ ବି ଅଲଗା ଷ୍ଟୁଡେଣ୍ଟର ଅଲଗା ଅଛି ତ ଯୋଉମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ ଏଭରି ଜବ୍ ରିଲେଟେଡ୍ କିଛି ବି ଯଦି ରିକ୍ୱାରମେଣ୍ଟ ଜାଣିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲରେ କନେକ୍ଟ